ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ହୋମ୍ ସେଫ୍ ଲିପିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଖଣ୍ଡ ନିମକି ପ୍ରସ୍ତୁତ କରିବା। ଦୟାକରି ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଲି। ସେଥିରେ ମୁଁ 2 କପ୍ ମଇଦା, 1/4 ସ୍ପୁନ୍ ଖାଇବା ସୋଡ଼ା, 1/4 ସ୍ପୁନ୍ ବେକିଂ ପାଉଡ଼ର, ବ୍ଲାକ୍ ସଲ୍ଟ, କଳା ଜିରା, ଜୁଆଣି, ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଜୁଆଣି ଏଠି ଅପସନାଲ୍ ଅଛି। ଆପଣ ଯଦି ଚାହିଁବେ, ଏଠି ଜୁଆଣି ଓ କଳା ଜିରାର ପରିମାଣ କମ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ଚାମଚରେ 4 ଚାମଚ ଗୁଆ ଘିଅ ନେଲି। ଆପଣ ଚାହିଁଲେ ଏଠି ଅଏଲ୍ ବି ୟୁଜ୍ କରିପାରିବେ, ବଟ୍ ଅଏଲ୍ ଠାରୁ ଗୁଆ ଘିଅର ରେଜଲ୍ଟ ଭଲ ଆସିବ ଏବଂ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ମୁଁ ଆକୁ ଭଲସେ ମିକ୍ସ କରି ନେଉଛି। ଏବେ ଏଠି ମୁଁ ଆଉ 2 ଚାମଚ ଗୁଆ ଘିଅ ନେଲି। ଗୁଆ ଘିଅ ଟିକେ ଅଧିକ ପରିମାଣରେ ପକାଇଲେ ତା'ର ଖାସ୍ତାଟା ବହୁତ ବଢ଼ିଆ ବନିକି ତୟାର ହେବ। ଦେଖନ୍ତୁ, ଏପରି ମୁଠା କରି ଚେକ୍ କରିବେ ତ ମୁଠା ଯଦି ପ୍ରପର୍ ହୋଇଯାଉଛି ତ ଆମର ପରଫେକ୍ଟ ଖାସ୍ତା ବନିଛି। ଏବେ ଟିକେ ଟିକେ କରି ପାଣି ଦେଇ ଆସ୍ତେ ଆସ୍ତେ ତାକୁ ଚକଟିବେ। ଏବେ ଅଧଘଣ୍ଟାଏ ପାଇଁ ଗୋଟେ ପ୍ଲେଟ୍ ସାହାଯ୍ୟରେ ଆମେ ତାକୁ କଭର୍ କରିନେବା। ଏବେ ମୋର ଅଧଘଣ୍ଟାଏ ହୋଇସାରିଛି। ରୁଟି ଯେପରି ଆମେ ବେଲୁଛନ୍ତି, ତ ସେପରି ରୁଟି ଟାଇପ୍ର ଗୁଳା କରି ତାକୁ ଆମେ ବେଲିକି ରୁଟି ସେପ୍ ଦେବା। ଧ୍ୟାନ ରଖନ୍ତୁ, ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି। ତାକୁ ମିଡ଼ିୟମ୍ ସାଇଜ୍ରେ ହିଁ ବେଲିକି ରେଡ଼ି କରିବେ। ଏବେ ଗୋଟେ ଛୁରୀ ସାହାଯ୍ୟରେ ମୁଁ ତାକୁ କାଟି ନେଉଛି। ଆପଣ ଚାହିଁଲେ ଡାଇମଣ୍ଡ ସେପ୍ ଦେଇପାରିବେ, ନାହିଁ ତ ସ୍କୋୟାର ସେପ୍ ବି ଦେଇପାରିବେ। ସେମ୍ ପ୍ରୋସେସ୍ରେ ହିଁ ଏପରି ସବୁତକକୁ ମୁଁ କାଟି ପ୍ଲେଟ୍କୁ କାଢ଼ି ନେଇଛି। ଏପଟେ ମୁଁ ଗୋଟେ କଡ଼େଇ ନେଇଛି। ସେଥିରେ ତେଲ ନେଇଛି, ଗରମ ହେବା ପାଇଁ ଛାଡ଼ି ଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଗରମ କରିବେ, ବେଶୀ ହାଇ ଫ୍ଲେମ୍ ରଖିବେନି। ଦେଖନ୍ତୁ, ଯେଉଁ ମୁଁ ପୂର୍ବରୁ କାଟି ନେଇଥିଲି ନିମକି ଖଣ୍ଡକୁ ଏଥିରେ ପକାଇ ନେଉଛି ଓ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଫ୍ରାଏ କରି ନେଉଛି। ଆପଣ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ମିନିମମ୍ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ହାଇ ଫ୍ଲେମ୍ ଜମାରୁ ରଖିବେନି, ନାହିଁ ତ ନିମକିର ଭିତର ଅଂଶ ସିଝିବ ନାହିଁ, କଞ୍ଚା ରହିଯିବ। ଦେଖନ୍ତୁ, ଏବେ ଆସ୍ତେ ଆସ୍ତେ ତା'ର କଲର୍ ଚେଞ୍ଜ ହେବାକୁ ଲାଗିଲାଣି, ତ ଆମର ନିମକି ଏବେ ପ୍ରସ୍ତୁତ ହେଇ ଆସିଲାଣି। ଫାଇନାଲି ଆମର ଖଣ୍ଡ ନିମକି ପ୍ରସ୍ତୁତ ହୋଇସାରିଛି। ଏବେ ଗୋଟିଏ ପ୍ଲେଟ୍କୁ ଆମେ ତାକୁ କାଢ଼ି ନେବା। ଏହି ଖଣ୍ଡ ନିମକିକୁ ଆପଣମାନେ ଗୋଟିଏ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦୟାକରି ଗୋଟିଏ ଲାଇକ୍ ଦେବା ସହିତ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଦୟାକରି ଏହି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।